ଆଜ୍ଞା, ହଁ, ଲଗେଇବା ଲଗେଇବା। ତୁମେ ବି ଲଗେଇବ ତ? ହଉ, ଠିକ ଅଛି। ଭୂମି ଆସି ସରିଗଲା ଅପାର, ଲଗେଇବ, ଆସ ଆଉ ଗୋଟେ ହାତରେ। ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆଉ ଗୋଟେ ମିନି ବ୍ଲଗ୍କୁ। ବ୍ଲଗ୍ଟି ହେଉଛି ସରସ୍ୱତୀ ପୂଜା ଦିନର। ଆଉ ଆପଣମାନେ ସରସ୍ୱତୀ ପୂଜାରେ କେତେ କ'ଣ ବୁଲାବୁଲି କରିଛନ୍ତି, କମେଣ୍ଟରେ ନିହାତି ଜଣେଇବେ। ହେଲା, ସକାଳୁ ମୋର ଦିନଟି ଆରମ୍ଭ ହୋଇଯାଇଥିଲା ମାଆଙ୍କ ପୂଜାରୁ। ସକାଳୁ ଉଠି ଗାଧେଇ ପାଧେଇ ନିତ୍ୟକର୍ମ ସାରି ମୁଁ ପହଞ୍ଚି ଯାଇଥିଲି ପୂଜାସ୍ଥଳରେ। ଆଉ ନନା ସେତେବେଳକୁ ପୂଜା ଆରମ୍ଭ କରିଦେଇଥିଲେ। ଧୂପ, ଦୀପ, ନୈବେଦ୍ୟରେ ଘରଟା ପୁରା ମହ ମହ ବାସୁଥିଲା। ଯେମିତି ଲାଗୁଥିଲା ବୀଣାପାଣି ସତରେ ଓହ୍ଲେଇ ଆସିଛନ୍ତି ସ୍ୱର୍ଗପୁରରୁ। ଆଉ ଏଇ ଚିଟ୍ରି ପିଟ୍ରି ମାନେ ସ୍କୁଲ ଯିବା ପାଇଁ ଯେଉଁ ରେଡ଼ି ହେଇଥିଲେ, ଏମାନଙ୍କୁ ଫଟୋ ଉଠେଇବାରେ ଗୋଟେ ନାକାମ କୋସିସ କରୁଥିଲି ମୁଁ। ଦେଖୁଛନ୍ତି ଏମାନେ କେମିତି ହେଉଛନ୍ତି? ବାକି ସତରେ ବହୁତ କ୍ୟୁଟ୍ ଦେଖାଯାଉଥିଲେ ନା? ଏମାନଙ୍କୁ ଦେଖିକି ମୋର ସତରେ ମୋର ସାନବେଳର କଥା ପୁରା ମନେ ପଡ଼ିଯାଉଥାଏ ଯେ ମୁଁ ବି ଦିନେ ଏମିତି ସଜବାଜ ହେଇକି ସ୍କୁଲ ଯାଉଥିଲି, ନଡ଼ିଆ ନେଇକି, ପେନ୍ ନେଇକି। ନଡ଼ିଆ ଫଟେଇବା ପାଇଁ ଯେଉଁ ଝଗଡ଼ା, କିଏ ଆଗେ ଫଟେଇବ, କାହାର ନଡ଼ିଆରୁ କେତେ ପାଣି ବାହାରିଲା, କିଏ ଥରରେ ନଡ଼ିଆ ବାଡ଼େଇକି ଫଟେଇ ଦେଲା, କାହାର ଫାଟିଲାନି, ସେ ସବୁ କଥା ଭାବିଲେ ଲାଗେ ଯେ ହଁ, ସତରେ ଆମେ କେତେ ହିଁ ବଡ଼ ହେଇଯାଇଛୁ। ଦେଖୁନାହାନ୍ତି, ଏମାନେ କେତେ କ୍ୟୁଟ୍ ସେ ପୋଜ୍ ଦେଉଛନ୍ତି। ଆଉ ଜଣେ ବଡ଼ଟା, ସେ ତ ଫୁଲେଇ ଆମର ଯାହା ହେଉଛି, ଭଗବାନ ଭଗବାନ। ଆପଣ ଏଇ ଯେଉଁ ଗୁଣ୍ଡୁରିକୁ ଦେଖୁଛନ୍ତି, ଆଜି ଥିଲା ତାର ଖଡ଼ି ଛୁଆଁ। ମାନେ ଆଜିଠୁ ସିଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖିବ ଆଉ ପାଠ ଆରମ୍ଭ କରିବ। ତାପରେ ତ ପାଠ ପଢ଼ା ଚାଲିଲା। ଆଉ ସେ ପୁରା ଯାଇକି ବସିଯାଇଛି ତା ବାପାଙ୍କ ପାଖରେ ଆଉ କେତେ ବଢ଼ିଆ ଦେଖୁଛି କ'ଣ ସବୁ ହେଉଛି, ନୂଆ ନୂଆ ଦେଖୁଛି ତ। ସେଠୁ ସାରିକି ପୁଣି ମୁଁ ଆସିଯାଇଥିଲି ମୋର ଇନଷ୍ଟିଟ୍ୟୁଟ୍, ଯେଉଁଠି ମୁଁ ବି.ଏଡ଼୍ କରେ। ଆଉ ସେଠି ମ୍ୟାଡ଼ାମମାନଙ୍କ ସହିତ ଆଉ ସାଙ୍ଗସାଥିମାନଙ୍କ ସହିତ ଦେଖିକି, ଭୋଗ ଖାଇକି ଟିକେ ମଜାମସ୍ତି କରିଦେଇଥିଲୁ। ଆଉ ଆମର ଯେଉଁ ସାନ ସାନ ପିଲାମାନେ ଥିଲେ, ସେମାନେ ପୁରା ଗୀତ ବଜେଇକି ନାଚିବାରେ, ଏନ୍ଜୟ କରିବାରେ ପୁରା ବ୍ୟସ୍ତ। ଏଇଟା ହିଁ ତ ସମୟ ନା, ଆମେ ନୂଆ ନୂଆ ସ୍ମୃତି ବନେଇବା, ଯାହାକୁ କି ବୟସ ସରିଗଲା ପରେ ଏଇସବୁ ଦେଖିକି ମନେ ପକେଇବା ଆଉ ଯେ ଆମେ କେମିତି କ'ଣ କରୁଥିଲେ। ଆଉ ଆମର ତ ବୟସ ସରିଲାଣି, ସେମାନେ ଏବେ କରୁଛନ୍ତି। ଆଉ ସେଠୁ ଆମେ ଟିକେ ବାହାରି ଯାଇଥିଲୁ ମୋମୋ ଖାଇବା ପାଇଁ। ବାହାରକୁ ଆସିଛୁ ମାନେ କିଛି ତ ଖିଆପିଆ ହେବ। ଆଉ ସମସ୍ତଙ୍କର ଇଚ୍ଛା ଥିଲା ଯେ ପନିର ମୋମୋ ଖାଇବେ। ଆଉ ସତରେ ଏ ଯେଉଁ ୟମି ମୋମୋ ନାମଟା ଦେଖୁନାହାନ୍ତି, ସେ ପୁରା ତା'ର ନାମକୁ ଜଷ୍ଟିଫାଏ କରେ। ଆପଣ ଥରେ ଯଦି ଏଇଠି ମୋମୋ ଖାଇବେ, ଆପଣ କେବେ ଭୁଲି ହିଁ ପାରିବେନି। ଆଉ ଏଇଟା ହେଉଛି ବାରିପଦାର ପୁରା ଫେମସ୍ ଜାଗା। ଯଦି କେଉଁଠି ଏଇଟା ଜାଣିବା ପାଇଁ କମେଣ୍ଟ କରନ୍ତୁ। ପ୍ରାୟ ଅଧିକରୁ ଅଧିକ ବାରିପଦାବାସୀ ତ ଜାଣି ହିଁ ଥିବେ। ପନିର ମୋମୋ ପରେ ଆସିଯାଇଥିଲା ଗୋଟେ ଆଫଗାନୀ ମୋମୋ, ଯେଉଁଟାକି ଆହୁରି ୟମି ଥିଲା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓକେ।